ଦେଖୁଛନ୍ତି ହସ ଖୁସିର ଫଟୋକୁ। ଏ ହେଉଛନ୍ତି ସୌମ୍ୟ ଓ ଗାୟତ୍ରୀ। ଗାୟତ୍ରୀଙ୍କ ପାଖକୁ ପୁଣି ଫେରିଲେ ସୌମ୍ୟ ଆଉ ସମ୍ପର୍କର ଡୋରି ବି ବାନ୍ଧିଲେ। ମୁକ୍ତ ଆକାଶରେ ଦୁହେଁ ବିହଙ୍ଗ ପରି ଘୁରି ବୁଲିଲେ। ଏ କୋଉ ଗଳ୍ପର ଷ୍ଟୋରି ନୁହେଁ, ଏ ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିବା ସୌମ୍ୟ ଓ ଗାୟତ୍ରୀଙ୍କ ଷ୍ଟୋରି। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ଗାୟତ୍ରୀ। ନମସ୍କାର, ମୁଁ ଗାୟତ୍ରୀ ସାମଲ। ଆପଣ ମାନେ ଗଣମାଧ୍ୟମରେ ପ୍ରସାରିତ ହେଉଥିଲା ମୋ ହଜବେଣ୍ଡ ନିଖୋଜ ଥିଲେ। ସେତେବେଳେ ମୋର ମୁଣ୍ଡ କିଛି କାମ କରୁନଥିଲା। ଯେତେ ହଉ ଗୋଟେ ଜଣେ ଘରୁ ଗଲେ କେତେ ଜଣ ଟେନସନ ହେଇଯାଆନ୍ତି। ଆଉ ମୁଁ ବହୁତ ଖୋଜାଖୋଜି ବି କଲି 1 month ଯାଏ, କିଛି ବି ଖବର ତାଙ୍କର ମିଳିନଥିଲା। ଆଉ ମୋ ମୁଣ୍ଡରେ ବି କିଛି ଆଇଡିଆ ଆସୁନଥିଲା ଯେ ମୁଁ କ'ଣ କରିବି। ମୋ ଶାଶୁ ଶ୍ୱଶୁରଙ୍କ ନାଁରେ ବି ମୁଁ କହିଲି କି ସେ ଜାଣିଛନ୍ତି ବୋଲି, କିନ୍ତୁ ମୋ ଶାଶୁ ଶ୍ୱଶୁର କିଛି ବି ଜାଣିନଥିଲେ। ଆଉ ତାଙ୍କର ମୋ ହଜବେଣ୍ଡଙ୍କ ସହିତ କିଛି ବି କଣ୍ଟାକ୍ଟ ନଥିଲା। ଯେତେବେଳେ ମୋ ଶାଶୁ ଶ୍ୱଶୁର ଜାଣିଲେ ତାପରେ ସେ ମୋତେ କଣ୍ଟାକ୍ଟ କଲେ କି ପୁଅ ଆମକୁ କଣ୍ଟାକ୍ଟ କରିଥିଲା ବୋଲି। ଆଉ ସେମାନେ ମୋତେ ଜଣେଇଲା ପରେ ମୋ ହଜବେଣ୍ଡ ଘରକୁ ଆସିଲେ। ଆଉ ଆମେ ଏବେ ବହୁତ ଖୁସିରେ ବି ଅଛୁ। ଆଉ ମୋ ହଜବେଣ୍ଡ ବି ବହୁତ ଖୁସିରେ ଅଛନ୍ତି। ସେ ରାଗିକି ପଳେଇଥିଲେ। ଆଉ ମୁଁ ଯାହା ବି ମୋ ଶାଶୁ ଶ୍ୱଶୁରଙ୍କୁ ଆଉ ମୋ ହଜବେଣ୍ଡକୁ ଦୋଷ ଦେଇଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। କାହିଁକି ନା ସେଇ ଟାଇମରେ ମୁଣ୍ଡକୁ ଯାହା ବି ଆସିବ ଜଣେ କିଛି ବି କହିପାରିବ। ମୋ ମୁଣ୍ଡ ବି କାମ କରୁନଥିଲା ଯେ ମୁଁ କ'ଣ କରିବି କ'ଣ ନାହିଁ। ମୋ ପାଖରେ କିଛି ରାସ୍ତା ହିଁ ନଥିଲା। ସେଥିପାଇଁ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ବି କ୍ଷମା ମାଗୁଛି ଆଉ ମୋ ସ୍ୱାମୀଙ୍କୁ ବି କ୍ଷମା ମାଗୁଛି।